ସାଙ୍ଗମାନେ ଆଜିର ଘଟଣା ମଧ୍ୟପ୍ରଦେଶ ଭୋପାଳ ସହରର ଏକ ଏମିତି କେସ୍ ଯାହା ଶୁଣିଲେ ସମସ୍ତଙ୍କର ହୃଦୟ କମ୍ପିଯାଏ। ବିଜୟରାଜ ଭାଟିଆ, ବୟସ ପ୍ରାୟ 60 ବର୍ଷ। ଭାରତୀୟ ସେନାରେ କର୍ଣ୍ଣଲ ଥିବା ପରେ ରିଟାୟାର ହୋଇ ନିଜ ଘରେ ଶାନ୍ତିପୂର୍ଣ୍ଣ ଜୀବନ ବିତାଉଥିଲେ। ପତ୍ନୀ ଥିଲେ, ଏକ ପୁଅ ମଧ୍ୟ ଥିଲେ, ଆଲୋକ। ସେ ତାଙ୍କ ପତ୍ନୀଙ୍କ ସହ ମୁମ୍ବାଇରେ କାମ କରୁଥିଲେ। କିନ୍ତୁ ହଠାତ୍ ବିଜୟରାଜଙ୍କ ଜୀବନ ଓଲଟ ପାଲଟ ହୋଇଗଲା। ପତ୍ନୀଙ୍କର ମୃତ୍ୟୁ, ଘରଟି ଶୂନ୍ୟ ହୋଇଗଲା। ପୁଅ ଆଲୋକ ବାରମ୍ବାର କହିଲେ, ବାପା ଆସନ୍ତୁ ଆମ ସହ ମୁମ୍ବାଇକୁ। କିନ୍ତୁ ବିଜୟରାଜ କହିଲେ, ଏହା ମୋର ଘର, ତୁମ ମା ରହିଥିବା ସ୍ଥାନ, ମୁଁ ଏଠାରୁ ଯିବି ନାହିଁ। ସେହିଠାରୁ ତାଙ୍କ ଜୀବନ ଏକାକୀ ଆରମ୍ଭ ହେଲା। ଦିନକୁ ଦିନ ଏକାପଣ ତାଙ୍କୁ ଭିତରୁ ଖାଇଯାଉଥିଲା। ଏହି ଏକାପଣକୁ ଦୂର କରିବା ପାଇଁ ସେ ଏକ ନୂଆ ସ୍ମାର୍ଟଫୋନ୍ କିଣିଲେ। ସେଥିରେ ଫେସବୁକ୍, ଇନଷ୍ଟାଗ୍ରାମ ଆକାଉଣ୍ଟ କଲେ। 2 ଦିନ ମଧ୍ୟରେ ଏକ 18 ବର୍ଷୀୟ ସୁନ୍ଦରୀ ଝିଅ ତାନ୍ୟା ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। ତାନ୍ୟା କହିଲେ, ମୁଁ ମଧ୍ୟ ମଧ୍ୟପ୍ରଦେଶର, କିନ୍ତୁ କାନାଡ଼ାରେ ଅଛି। ମା ବାପା ନାହାନ୍ତି, ଅଙ୍କଲ ରଖିଛନ୍ତି। 2 ଜଣଙ୍କର ଦିନକୁ ଦିନ ଘଣ୍ଟା ଘଣ୍ଟା ଚାଟିଂ ହେବାକୁ ଲାଗିଲା। ବିଜୟରାଜଙ୍କର ଶୂନ୍ୟ ଜୀବନରେ ପୁଣି ଥରେ ନୂଆ ଆଲୋକ ଆସିଲା। ଏମିତି 1 ମାସ ବିତିଗଲା। ହଠାତ୍ ତାନ୍ୟା କହିଲା, ମୁଁ ଇଣ୍ଡିଆ ଆସୁଛି। ସତସତିକା ସେ ଭୋପାଳ ଆସିଲା। ବିଜୟରାଜ ତାକୁ ଦେଖି ଖୁସିରେ କମ୍ପି ଯାଉଥାନ୍ତି। 2 ଦିନ ସେମାନେ ଏକାଠି ରହିଲେ ଏବଂ ଶେଷରେ ବିଜୟରାଜ ପ୍ରେମ ପ୍ରକାଶ କଲେ। ତାନ୍ୟା କହିଲେ, ମୁଁ ମଧ୍ୟ ଆପଣଙ୍କୁ ଭଲ ପାଏ। କିଛି ଦିନ ପରେ ସେ ଫେରି କାନାଡ଼ା ଗଲେ। କିନ୍ତୁ 14-15 ଦିନ ପର୍ଯ୍ୟନ୍ତ ତାନ୍ୟା କୌଣସି କନେକ୍ସନ୍ ନାହିଁ। ତାପରେ ଗୋଟେ ମେସେଜ, ଅଙ୍କଲଙ୍କର ହାର୍ଟ ଆଟାକ୍ ହୋଇଗଲା, ସେ ନାହାନ୍ତି। ଏହିଭଳି କଲରେ କହିଲେ, ମୋତେ ଇଣ୍ଡିଆ ଆସିବାକୁ ପଡ଼ିବ କିଛି ଡକୁମେଣ୍ଟସ୍ ଉଠାଇବାକୁ। ଭଲ ପାଇପାରେ ଅନ୍ଧ ବିଜୟରାଜ ସହଜରେ ସମ୍ମତ ହେଲେ। ତାପରେ ଆସି ଆରମ୍ଭ ହେଲା ଠକାମିର ନାଟକ। ତାନ୍ୟା କହିଲା, କଷ୍ଟମ ମୋତେ ଧରିଦେଇଛି, ଅଧିକ ସୁନା ନେଇ ଆସିଛି, 10 ଲକ୍ଷ ଫାଇନ୍ ଲାଗିବ। ବିଜୟରାଜ ସମସ୍ତ ସେଭିଂ, ଏଫ୍ଡି, ପେନ୍ସନ୍ ସବୁ ଭାଙ୍ଗି 10 ଲକ୍ଷ ଦେଲେ। ତାପରେ ତାନ୍ୟା କହିଲା, କଷ୍ଟମ 20 ଲକ୍ଷରୁ ଅଧିକ ଚାହୁଁଛନ୍ତି। ଏବେ ବିଜୟରାଜ ସମସ୍ତ ସମ୍ପତ୍ତି ନଷ୍ଟ କରି 20 ଲକ୍ଷ ବି ଦେଲେ। ତାନ୍ୟା ଭୋପାଳ ଆସିଲା ଏବଂ 2 ଜଣ ମନ୍ଦିରରେ ବିବାହ କରିଲେ। କିନ୍ତୁ ବିବାହର 2 ଦିନ ପରେ ତାନ୍ୟା କହିଲା, ମୁଁ 2-3 ଦିନରେ ଫେରିଯିବି, କିଛି ଫାଇଲ୍ ନେବାକୁ ପଡ଼ିବ। ତାନ୍ୟା ଫେରି କାନାଡ଼ା ଯିବା ସହ ସମସ୍ତ ଫୋନ୍, ସୋସିଆଲ ମିଡ଼ିଆ ନମ୍ବର ସବୁ ବନ୍ଦ। 1 ମାସ, 2 ମାସ, 3 ମାସ, କୌଣସି ଖବର ନାହିଁ। ଏବେ ବିଜୟରାଜକୁ ସତ୍ୟ ବୁଝିବାକୁ ଆସିଲା। ସେଠାରେ ପ୍ରେମ ନଥିଲା, ଏହା ଥିଲା ବଡ଼ ଠକାମି। କିନ୍ତୁ ସେ ଟଙ୍କାରେ ମନ ବେଦନା କଲେ ନାହିଁ। ତାଙ୍କର ହୃଦୟ ଭାଙ୍ଗିଗଲା, କାରଣ ଯାହାକୁ ସେ ପ୍ରେମ କଲେ ସେଇ ଲୋକ ସାରା ଜୀବନ ଲୁଟି ନେଲା। ସେ ଭିତରୁ ଭାଙ୍ଗିଗଲେ, ନିଜ ଘର ଭିତରେ ରହିବାକୁ ଲାଗିଲେ। ପୁଅ ଆଲୋକ ଆସିଲେ, କିଛି ବୁଝିପାରିଲେ ନାହିଁ କ'ଣ ହୋଇଛି ତାଙ୍କ ବାପାଙ୍କ ସହିତ। ପୁଅ ପୋଲିସରେ ରିପୋର୍ଟ ଦେଲେ। ପୋଲିସ ଘରକୁ ଆସିଲା, କବାଟ ଭାଙ୍ଗିଲା, କିନ୍ତୁ ଭିତରେ ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ବିଜୟରାଜ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଛନ୍ତି। ପାଖରେ ଗୋଟେ ସୁଇସାଇଡ୍ ନୋଟ୍, ମୋ ମୃତ୍ୟୁର ଦାୟୀ ମୁଁ ନିଜେ। ଯଦି ତାନ୍ୟାକୁ ଧରାଯାଏ, ମୋ ପକ୍ଷରୁ ଅନୁରୋଧ, ତାଙ୍କୁ କୌଣସି ସଜା ଦିଅନ୍ତୁ ନାହିଁ। ମୁଁ ତାଙ୍କୁ ଆଜି ଯାଏଁ ଭଲ ପାଏ। ସେଥିରେ ଥିବା ପ୍ରତ୍ୟେକ ଶବ୍ଦ ପଢ଼ି ପୋଲିସ, ପୁଅ, ପଡ଼ୋଶୀ ସେମାନଙ୍କର ଆଖି ଭିଜିଗଲା। ସାଙ୍ଗମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଅତି ଶୀଘ୍ର ଅଜଣା ଲୋକଙ୍କୁ ଭରସା କରିବା ଭୟଙ୍କର ଭୁଲ। ଏକାକୀପଣ ହେଉଛି ଠକାମିର ସବୁଠାରୁ ବଡ଼ ଅସ୍ତ୍ର। ଯେଉଁଠାରେ ଆପଣଙ୍କୁ ସନ୍ଦେହ ହେଉଛି ସେଇଠାରୁ ସମ୍ପର୍କ ତୁଟାଇ ଦିଅନ୍ତୁ। ସତର୍କ ରୁହନ୍ତୁ, ଠକାମିରୁ ବଞ୍ଚନ୍ତୁ।
ସାଙ୍ଗମାନେ ଏହି କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଗକୁ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।